ଆଜି ଆମେ ବନାଇବା ମଟର ପରଟା। ସେଥିପାଇଁ ମୁଁ ପ୍ରଥମେ ମଟରକୁ ଚୋପା ଛଡ଼ାଇ ଗୋଟେ ପାତ୍ରରେ ରଖିବି। ଚାଲନ୍ତୁ ଷ୍ଟାର୍ଟ କରିବା ମଟର ପରଟା ରେସିପି। ଏଇଭଳି ଭାବରେ ସବୁ ମଞ୍ଜିକୁ ବାହାର କରି ଗୋଟେ ଜାଗାରେ ରଖିବା। ମଟର ମଞ୍ଜି ଛଡ଼ା ସରିଲା। ଏବେ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଚାଲନ୍ତୁ ଏବେ କ'ଣ ହେଉଛି ଦେଖିବା। ପ୍ରଥମେ ମୁଁ ମଟର ମଞ୍ଜିକୁ ପକାଇଲି। ସେଥିରେ କିଛି ଧନିଆ ପତ୍ର ନେବା। 5ରୁ 6 କୋଲା ରସୁଣ ନେବା। ଅଦା ଖଣ୍ଡେ ନେବା। ରାଗ ଆପଣଙ୍କୁ ଯେତିକି ଦରକାର, ସେତିକି କଞ୍ଚା ଲଙ୍କା ନେବେ। ମୁଁ ତିନୋଟି କଞ୍ଚା ଲଙ୍କା ନେଲି। ସେଥିରେ କିଛି ଜିରା ପକାଇବା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମଟର ମଞ୍ଜି ବଟା ହୋଇଗଲା। ଏବେ ଗୋଟେ ପାତ୍ରକୁ ତାକୁ କାଢ଼ି ନେବା। ବଟାଟାକୁ ସାଇଡ଼୍ କରି ପରଟା ପାଇଁ ଅଟାକୁ ଆଣିବା। ମୁଁ ଗୋଟେ କପ୍ ଅଟା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଦେଇ ସାରିଲା ପରେ ସେଥିରେ ବଟା ହୋଇ ରହିଥିବା ମଟର ମଞ୍ଜିକୁ ମୁଁ ଅଟା ଦେହରେ ପକାଇ ଚକଟିବି। ବଟାକୁ ମୁଁ ଅଟା ଦେହରେ ପକାଇ ଦେଇଛି। ଏବେ ମୁଁ ହାଲକା ହାଲକା ଚକୁଡ଼ିବା ଆରମ୍ଭ କଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଚକଟି ହୋଇଗଲା। ଏଥର ଆମେ କିଛି ତେଲ ନେଇକି ଆଉ ଟିକେ ଭଲ ଭାବେ ଚକଟି ନେବା। ଏବେ ମୁଁ ତେଲ ପକାଇ ଦେଇଛି। ୟାକୁ ମୁଁ ଚକୁଡ଼ି ଦେବି। ଭଲ ଭାବେ ଚକଡ଼ିକି ଆମେ ୟାକୁ ଅଧଘଣ୍ଟେ ପାଇଁ ଘୋଡ଼େଇକି ରଖିଦେବା। ଅଧଘଣ୍ଟେ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ପରଟା ତିଆରି କରିବା। ପରଟା ବେଲିବା ପାଇଁ ମୁଁ କିଛି ଅଟା ଗୁଣ୍ଡ ନେଇଛି। ଏଇ ସାଇଜ୍ର ଗୁଳା କରିକି ରଖିବା। ଏବେ ଚାଲନ୍ତୁ ବେଲିବା ଆରମ୍ଭ କରିବା। ସବୁତକ ଏମିତି ବେଲି ନେବା। ଏବେ ଚାଲନ୍ତୁ ପରଟା ସେକିବା। ତାୱାରେ ଏଇଭଳି ଭାବେ ତେଲକୁ ଚାରିପଟେ ଲଗାଇଦେବା। ସେଥିରେ ବେଲିକି ରଖିଥିବା ପରଟାକୁ ପକାଇଦେବା। ତାକୁ ଭଲ ଭାବେ ସେକିଦେବା ତେଲ ଦେଇକି। ଏବେ ହେଇ ଆସିଲାଣି ପରଟା। ତାକୁ ଏବେ ଥାଳିକୁ କାଢ଼ି ନେବା। ଏଇଭଳି ଭାବେ ସବୁ ପରଟାକୁ କରିକି ଥାଳି ଦେହକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତି ହେଇଗଲା ମଟର ପରଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।